ଆସିଛି ପରା ମାର୍ଗଶିର ମାସ। ଆସିଛି ପରା ମାର୍ଗଶିର ମାସ। ଭୋରୁ ଉଠିବି ମୁହିଁ ହୋଇ ଆଗତୁର। ଆସିଛି ପରା ମାର୍ଗଶିର ମାସ। ଭୋରୁ ଉଠିବି ମୁହିଁ ହୋଇ ଆଗତୁର। ଗୁରୁବାର ଦିନ ଲିପି ଘର ଦ୍ୱାର। ଗୁରୁବାର ଦିନ ଲିପି ଘର ଦ୍ୱାର। ବସାଇବି ମାଣ ପୂଜା ଘରେ ମୋର। ବସାଇବି ମାଣ ପୂଜା ଘରେ ମୋର। ତିନି ଗୁଆ ରଖିବି ଉପରେ ତାହାର। ପୂଜା ପାଇଁ ସାଉଁଟି ରଖିବି ଧଳା ଧାନ। ଅରୁଆ ବାଟି ମୁଁ ଦେବି ପଦ୍ମ ଫୁଲର ଝଟି। ଅରୁଆ ବାଟି ମୁଁ ଦେବି ପଦ୍ମ ଫୁଲର ଝଟି। ଲକ୍ଷ୍ମୀ ପୁରାଣ ପଢ଼ିବି ହୃଦୟରୁ ବସି। ଅରୁଆ ବାଟି ମୁଁ ଦେବି ପଦ୍ମ ଫୁଲର ଝଟି। ଲକ୍ଷ୍ମୀ ପୁରାଣ ପଢ଼ିବି ହୃଦୟରୁ ବସି। ଶଙ୍ଖ ଚକ୍ର ଗଦା ପଦ୍ମ ଚହଟୁଥିବ ଦୁଆରି ମୋହରି। ଶଙ୍ଖ ଚକ୍ର ଗଦା ପଦ୍ମ ଚହଟୁଥିବ ଦୁଆରି ମୋହରି। ଲକ୍ଷ୍ମୀ ମା ଦେଖିବେ ଯେବେ ହୋଇବେ ପ୍ରସନ୍ନ। ଲକ୍ଷ୍ମୀ ମା ଦେଖିବେ ଯେବେ ହୋଇବେ ପ୍ରସନ୍ନ। ଖୁସି ମନେ କରିବେ ମା ମୋ ଘରକୁ ପ୍ରବେଶ। ଖୁସି ମନେ କରିବେ ମା ମୋ ଘରକୁ ପ୍ରବେଶ। ଶ୍ରିୟା ଚଣ୍ଡାଳୁଣୀ ପରି ହେବ ମୋ ଜୀବନ ଧନ୍ୟ। ଶ୍ରିୟା ଚଣ୍ଡାଳୁଣୀ ପରି ହେବ ମୋ ଜୀବନ ଧନ୍ୟ। ମାଙ୍କ ଆଶୀର୍ବାଦ ପାଇ ହସିବ ମୋ ସୁନାର ସଂସାର। ମାଙ୍କ ଆଶୀର୍ବାଦ ପାଇ ହସିବ ମୋ ସୁନାର ସଂସାର। ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ। ଆଉ ନୂଆ କବିତା ଶୁଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ନମସ୍କାର।